ସରି ପଡିବ। ହେଇଗଲାଣି। ସକାଳୁ ସକାଳୁ ମୁମ୍ବାଇରେ ବହୁତ ଜୋରସେ ବର୍ଷା ହେଉଥିଲା। ଆମେ ଭାବିଲୁ ଏ ଶନିବାର ଆମେ ଯାଇପାରିବୁନି ମନ୍ଦିର। କିନ୍ତୁ ମୁଁ ଏମିତି ଉଠିକି ବସିଲି ବସିଲି, କଣ କରିବା, ଯିବା କି ଯିବାନି, ଯିବା କି ଯିବାନି। ଏମିତି ଅଲରେଡି ମୋ ଦେହ ଟିକେ ଭଲ ନଥିଲା, ଥଣ୍ଡା ଜ୍ୱର ଏମିତି ତ ଲାଗିକି ରହିଛି ମତେ। ତାପରେ ଭାବିଲୁ ଭଗବାନଙ୍କ ଦୟା ଯେ ଏମିତି ଗାଧେଇ ପାଧେଇ ରେଡି ହେଇଗଲୁ, ସେମିତି ବର୍ଷା ଛାଡ଼ିଗଲା। ଆମେ ମନ୍ଦିର ବାହାରି ଗଲୁ। ଯାଇକି ମନ୍ଦିରରେ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଏତେ ଲୋକ ହେଇଯାଇଥିଲେ, ଭିଡ଼ ପ୍ରବଳ ହେଇଥିଲା ଆଉ ଦର୍ଶନ କରିବା ବହୁତ କଷ୍ଟ ହେଇଗଲା। ତଥାପି ଯାହା ବି ହଉ, ଭଗବାନଙ୍କ ଦୟା, ଭଗବାନଙ୍କ ଆଶୀର୍ବାଦରୁ ଆମେମାନେ ଭଲ ଭାବରେ ଦର୍ଶନ କରିନେଲୁ। ଦର୍ଶନ କରିସାରିଲା ପରେ ମୋ ପୁଅ ଆଜି ସକାଳୁ କିଛି ଖାଇନଥିଲା, ତାକୁ ଭୋକ ହଉଥିଲା। ଏଇଠି ଗୋଟେ ଷ୍ଟଲ୍ ଥିଲା ପାଖରେ, ସେଠି ସେ ଫଟାଫଟ ଖାଇକି ପଳେଇ ଆସିଲା। ଏଇଠି ଭଲ ଇଡଲି ମିଳେ, ସେଥିପାଇଁ ସେ ବି ଖାଇଲା। ମୁଁ ବି ତା ସାଙ୍ଗରେ ଟିକେ ଖାଇଦେଇକି ଆମେ ଘରକୁ ରିଟର୍ନ ପଳେଇ ଆସିଲୁ। ନମସ୍କାର, ମୁଁ ପ୍ରିୟା ସ୍ୱାଗତ କରୁଛି ଆପଣଙ୍କୁ ଏକ ମୋ ନୂଆ ବ୍ଲଗରେ। ଚାଲନ୍ତୁ, ଆଜି ମୋ ପୁଅ ପାଇଁ ପ୍ରସ୍ତୁତ କରିବା ଛତୁଆ। Let's go. ଏଟା ହେଲା ଚୁଡ଼ାଟା, ଚୁଡ଼ା ଆସିଛି ଛତୁଆ ହବ। ଆଉ ଏଟା ହେଲା ଅଖରୋଟଟା, ଅଖରୋଟଟା ଏଟା। ଆଉ ଏଟା କାଜୁ, ଏଟା ଆଲମଣ୍ଡଟା, ଏଇଟା ପେସ୍ତାଟା, ଆଉ ଏଇଟା ମଖନା ଅଛି, ଆଉ ଏଇଟା କଳା ଚଣା ମୁଗ, ଏଇଟା ଜୁଆରିଟା, ଏଇଟା ରାଗି, ଆଉ ଏଇଟା ଅଖା ମିଶ୍ରି। ଆଉ ବହୁତ ସାରା ଅଛି, ଡାଲି ପଡିବ, ଏଲାଇଚି ପଡିବ। ଆଉ ଏଇଟା ଚାଉଳ ଆସିଛି, ଦୋସା ବନା ହବ। ଏତିକି ସାମାନ ଆସିଛି। ସରି ପଡିବ। ଛତୁଆ ପାଇଁ ଚୁଡ଼ାଟା ଆଗରୁ ଭାଜିଦେଲେ ଥଣ୍ଡା ହେଇଯିବ। ଅଧିକା ଚୁଡ଼ା ଦେଖିଲା ବେଳକୁ କଢ଼ାଟା ଛୋଟଟେ, କମ କମ କରି ଭାଜିବା। ଏଠି ଆଲମଣ୍ଡ ଟା ବହୁତ ବହୁତ ଟାଇମ ଲାଗିବ, ପୁରା ସ୍ଲୋ ରେ ହବ ଏଇଟା, ନହେଲେ ନାଇଁ ଏଇଟା ଗ୍ରାଇଣ୍ଡିଙ୍ଗ ବରାବର ହେଇପାରିବନି ନା, ଗୋଟା ଗୋଟା ରହିଯିବ। ସେଥିପାଇଁ ଏଟାକୁ ସ୍ଲୋ ରେ ଏକୁ ପକେଇଦବା, ଇଏ ତ ଧୀରେ ହବ। ଆଉ ଚୁଡ଼ା ହେଇସାରିଲା ବେଳକୁ ଆଲମଣ୍ଡ ହେଇଯିବ। ତା ଅଲମୋଷ୍ଟ ହେଇଗଲା, ଥଣ୍ଡା କରିଦବା। ଏଥିରେ ଆଲମଣ୍ଡ ବି ହେଇଗଲା। ଅଖରୋଟ ଟା ଦେଇଦେବା। ଅଖରୋଟ ବି ସେମିତି ସେମ୍ ପ୍ରୋସେସ, ସେମ୍ ଟାଇମ ନବ। ତାକୁ ସେଇଭଳିଆ ସିମ୍ ରେ ଭାଜିବାକୁ ପଡିବ। ପୁରା ଚିପକି ଯାଇଛି ରେ। ଅଖରୋଟ ଟା ବି ଭାଜିଦବା। ଗହମ କିଛି ଦେଇଦେବା। ଗହମଟା ପୁରା ଫୁଟି ଆସିଲାଣି। ଏଇଟା ରାଗିଟା ହାଫ କିଲୋଟା ଅଛି। ତାକୁ ଟିକେ ହାଲକା ଇଏ, ବେଶୀ ବି ହବନି, ହାଲକା ଭଜା ହବ। ଆଉ ସେଥିରେ ଜୁଆରିଟା ପଡିବ। ରାଗି ହାଫ କିଲୋ ଅଛି, ଇଏ ସେଇ 250 ଗ୍ରାମ ପାଖାପାଖି ଅଛି। ୟାର 50 ଟା ଅଛି। ଏ ସହିତ ଆମେ ଏଲାଇଚି ବି ପକେଇ ଭାଜିଦବା। ଏଥିରେ କିଛି ଏଲାଇଚି ଦେଇଦବା। ହାଲକା ହେଇଗଲେ କାଢିଦବା। ପୁରା ହେଇଗଲା। ସୋଲା ଡାଲିଟା ଏଟା ଗ୍ରୀନ ଗୋଟା ମୁଗଟା। ଆଉ କିଛି କଳା ଚଣା ଦେଇଦବା। ଏ ଅଖରୋଟ ହେଇଗଲା। ଗ୍ରାମର ଅଛି କାଜୁଟା, ଆମେ ଅଳ୍ପ 200 ଗ୍ରାମ ପାଖାପାଖି ଦେଇଦବା। ପେସ୍ତାଟା ଅଛି 100 ଗ୍ରାମର, ପେସ୍ତା ଦେଇଦବା ଏଥିରେ। 100 ଗ୍ରାମର ମୁଁ ମ୍ୟାକ୍ସିମମ୍ 50 ଗ୍ରାମ ଉପରେ ଦେଇଛି ଆଉ ହାଲକା। ମୋର ଛତୁଆର ଯେତିକି ସାମଗ୍ରୀ ବାକି ଥିଲା, ସବୁ ଡ୍ରାଏ ରୋଷ୍ଟ କରିକି ଆଣି କିଛି ସମୟ ପାଇଁ ଏଠି ଥଣ୍ଡା ହେବାକୁ ଛାଡ଼ିଦେଲି। ହାଲକା ଥଣ୍ଡା ହେବାକୁ ଛାଡ଼ିବେ, ନହେଲେ ଗ୍ରାଇଣ୍ଡିଙ୍ଗ କରିହେବନି ଜମା। ମୋର ଏଠି ଅଲରେଡ଼ି ହାଲକା ଥଣ୍ଡା ହେଇଗଲା। ମୁଁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ବସିଗଲି। ଏଠି ଅଲଗା ଅଲଗା କାହିଁକି ରଖିଛି ନା, ଏଠି ଚୁଡ଼ା ଆଉ ମଖାନା, ରାଗି, ଜୁଆରି ଏ ଗୋଟେ ସାଇଡରେ ରଖିଛି, ଆଉ ଡ୍ରାଇ ଫ୍ରୁଟ୍ ଆଉ ଚଣା ମୁଗ ଏ ଗୋଟେ ସାଇଡ୍ ରଖିଛି। ଯେ ଅଲଗା ଅଲଗା ରଖିଲେ କଣ, ଜଲ୍ଦି ଥଣ୍ଡା ହେଇଯିବ ଆଉ ଜଲ୍ଦି ଗ୍ରାଇଣ୍ଡିଙ୍ଗ ବି ହେଇଯିବ। ଏଠି ମୋର ଅଲମୋଷ୍ଟ ଗ୍ରାଇଣ୍ଡିଙ୍ଗ ଟୋଟାଲି ସବୁ ସରିଗଲା। ଆଉ ବହୁତ ସମୟ ଲାଗିବ, କିନ୍ତୁ ପରଫେକ୍ଟ ହବ, କାହିଁକିନା ବାହାର ଜିନିଷ ବାହାରୁ କିଣିକି ଦେବା ଅପେକ୍ଷା ଘରେ ତିଆରି କରିକି ପିଲାଙ୍କୁ ଦେବା ହାଇଜେନିକ୍ ରହିବ ଆଉ ହେଲ୍ଥ ପାଇଁ ବି ଭଲ ରହିବ। ଆଉ ଏଠି ଟିକେ ଉଷୁମ ଥିଲା ଯେହେତୁ ଛତୁଆ, ତା ଦେହରେ କିଛି ଲୁଣ ଆଡ୍ କରିଦେଲେ ଟେଷ୍ଟ ବି ଭଲ ବରାବର ପଳେଇ ଆସିବ ଆଉ ଭଲ, ମାନେ ପରଫେକ୍ଟ ରହିବ, ଖରାପ ହବନି ଜମା। ମୋ ପୁଅ ପାଇଁ ଏଇଟା 8 ବର୍ଷ ହେଇଗଲାଣି, ମୁଁ ଘରେ ହିଁ ପ୍ରିପାରେସନ କରିକି ତାକୁ ଏଇ ୱେରେ କରିକି ଦିଏ ଛତୁଆ। ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ଯେ ଏଇ ଛତୁଆ ଏଇ ପ୍ରୋସେସରେ କରନ୍ତୁ, 3-4 ମନ୍ଥ ପଳେଇବ, କିଛି ଖରାପ ବି ହବନି। ମୋର ଛତୁଆ ଏଇଠି ଅଲମୋଷ୍ଟ ରେଡି ହେଇଗଲା। ଆପଣମାନଙ୍କୁ କେମିତି ଲାଗିଲା, ମତେ କମେଣ୍ଟରେ କହିବେ। ଏଇଠି ରହିଲି, ଜୟ ଜଗନ୍ନାଥ।